जयपुर फ्लाइंग स्क्वाड द्वारा जयपुर एयरपोर्ट रु 9 लाख टंका जबत टंका जबत करिछंती जयपुर बीडीओ एवं पौर निर्वाही अधिकारी द्वारा गठित स्क्वाड। ए टंका जनाशुणा ज्योतिष डॉक्टर मनोज लेंका मालकानगिरी रु भुवनेश्वर को नेउथिले, तेबे ए टंका से निज फीस बाबद को मालकानगिरी जणे व्यवसायी संतोष मिश्र ठारु नेउथिबा सूचना मिलिछे। उभयंकु पचराउचरा परे फ्लाइंग स्क्वाड छाडी देइथिबा बेले टंका किंतु जबत करा जाइछे। ଏଇଟା ଯେଉଁ ବ୍ୟାଗେଜ୍ ସ୍କ୍ରିନିଂ ଟାଇମ୍ରେ ଧରା ପଡ଼ିଲା, ଏଜ୍ ଏଫ୍ ଏସ୍ ଟି ଟିମ୍ ଆମେ ଯାଇ ପହଞ୍ଚିଲୁ ଏବଂ 9 ଲକ୍ଷ ଟଙ୍କା ଯାହାଠୁ ଧରା ପଡ଼ିଛି ସିଏ ତା'ର ସନ୍ତୋଷଜନକ ଉତ୍ତର ଦେଇପାରିଲେନି, ଯେହେତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ତାକୁ ସିଜ୍ କରାଗଲା ଏବଂ ନେକ୍ସଟ ଡିସିଏସ୍ସି କମିଟିରେ ସେଇଟା ହିୟରିଂ ହେବ ଏବଂ ସିଏ ତା'ର ଏଷ୍ଟାବ୍ଲିଶ୍ କଲ ସିଏ ତାଙ୍କର ଟଙ୍କା ଫେରି ପାଇବେ। ବର୍ତ୍ତମାନ ଯେହେତୁ ସେଇଟା ଡିସିଏମ୍ସି କମିଟିକୁ ରେଫର ହୋଇଛି, ସେମାନେ ହିଁ ସେଠି ହିୟରିଂ କରିବେ ଏବଂ ନୋଟିସ୍ ହେବ। ଯେଉଁ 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 ଯାହାଠୁ ବି ଆମେ ଏଇଟା ସିଜ୍ କରିଛୁ ସେମାନେ ଇମିଡ଼ିଏଟଲି ସେ କିଛି ତା'ର ଜବାବ ଦେଇପାରିଲେନି, ତେଣୁ ତାକୁ ସିଜର୍ କରାଗଲା ଏବଂ ତାଙ୍କୁ 7 ଡେଜ୍ ଭିତରେ ତାଙ୍କୁ ଡକାଯିବ ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ଏବଂ ସେଠି ସେମାନଙ୍କର ୱାନ୍ସ ଯଦି ଏଷ୍ଟାବ୍ଲିଶ୍ ହୋଇଯାଉଛି, ଯଦି ସାଟିସ୍ଫାକ୍ଟ୍ରି ଆନ୍ସର୍ ମିଳିଯାଉଛି, ତାଙ୍କୁ ସେଠୁ ସେ ରିଲିଜ୍ କରିଦେବେ। ନହେଲେ ଇଲେକ୍ସନ୍ ପରେ ହେବ, ଯାହା ବି ତା'ର ପ୍ରୋସିଜର୍ ଅଛି, ଏଇଟା ଗୋଟେ ଇଲେକ୍ସନ୍ର ପ୍ରୋସେସ୍ ଯେଉଁଟାକି ଆମେ ଫଲୋ କରିଛୁ।